hey ho, Amarado, hey hey ho, Amarado, Monte Cristo song, Kika Chocolate, Kika Hadin, Kika Hadin, Amarado, hey hey ho, Amarado, hey hey ho. देखते हो अल्लाह हो तो हुआ किसी भारत को लेने रे मैंने लो मैंने आंगूठा कोनींगा ले सजीबा कोठा कूटा बिरोधी डाला ना मॉब अमरो डो अमरो डो Hey, hey. Heart campaign. Bhaulara akheda. Kodhe rahe gala ho. Mara. Ol chakma chur. भाई भाई एक अमराठू वाटक उठा तोर कौन किसी प्रतिक्रिया नहीं हाँ कौन हेला कि भाई भाई एक अमराठू जीव बाट एक अमराठू जीव बाट एक अमराठू जीव बाट नहीं नहीं ता पूर्वर कौन डे कोई ला ता पूर्वर ता पूर्वरु ता पूर्वरु ता पूर्वरु ता पूर्वरु हाँ मने पल्ला यह कोई चीज़ एक कमरा हटे को बाटा स्टॉप स्टॉप भीतर आड़ा को भुरा घरे इधर घरे दिली कोटी कहीं मुँह तो कहता है गारे लिए मुझे जानी पाई लेनी वो पास तो पेपर नहीं पेंसिल नहीं कागज नहीं कॉलम नहीं किसी नहीं मुझे सूखे लटा ठिया जी मुझे वो गारे लिए कहते हैं छाती भीतरे जो गारा पड़ी ला ये गारा से गारा नहीं अरे भाई तुम्हें कौन हॉरर पट नहीं बोला डायलो कोई लड़ने अब तेरे से को गारा को ना छाड़ा कौन पचा रहा था एक कमरा टू बाटा कोड़ा बाटा तो सब वाले अच्छी एक आम्र हाटा जीवा को चाहूँच ना एक आम्र पार्क टा जीवा को चाहूँच पार्क पार्क कौन पाई जीवे एक आम्र हाटो को जीवा को चाहूँच छाड़ा तो मैं उड़े सुविधा बाटा बाच्चा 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 जल्दी बाच्चा जितने जाले भी तो मैं चिया टा ना सुना सीधा जीव हाँ गली से उठो जस्ट बैंक बुलीब गली पुणी सीधा जीव तापर जस्ट गोटे गली छाड़े कि सेकंड गली बड़ रास्ता ऊपर को नहीं तल को मो आंगुठी सीधा रे जाओ गली से उठो जस्ट डाहन को जीव गोटे काड़िया कुकुरट छिबो सेटा कोन कैमराट ना सॉरी जस्ट तापरे सेठी राम मंदिर पड़ी वो अच्छा नालिया कलरो मंदिर अटे हाँ मंदिर रो जस्ट टिके आगो को जीवो हाँ आगो को बल्ला परे हाँ कुडे डुप्लेक्स टाइप रो घर अटे थी वो सी घरो पके रे तर जस्ट साइडे लिखा ही थी वो एक हमरो हाथ हाँ वो तेरा कुंडे की बाप काखे की बोलना मत नाले मत लगुच तुम्हें बोधे राजधानी को नुआ अच्छी देख मुझे बिजुली तुम्हें जब बिजुली तेज़े मुझे तुम इलेक्ट्रिक बिल छाड़ तुम्हें बिजुली हुआ कि तुम्हें पावर सप्लाई हुआ मोर किसी जाए आस ना कि तुम्हें लगुच से पूरा बिजुली पुनी चकमा
ଚମକୁ ଛିଛି ହେଲେ ମୁଁ ଜମା ଉପାଟରେ ଯିବିନି। ତାହେଲେ କୋଉ ବାଟରେ ଯିବ କହୁନ। ବାଟରେ ଯିବି। ଚାଲ ଯିବା ତାହେଲେ। ଏକାମ୍ର ହାଟରେ କିଛି ନାହିଁ, ଏକାମ୍ର ପାର୍କରେ ଯାହା ଅଛି। ଆଚ୍ଛା ତମେ ମୋତେ ଯେଉଁ କହିଲ ମୁଁ ଯେଉଁ କୁକୁର ଶୋଇଛି ଯେଉଁ ପଟେ ଯିବି ସେ ଦେବାଲ ଅଛି ସେଇଟା କ'ଣ ବାଟ? ଆରେ କୁକୁରର ବି ଗୋଟେ ତ ମନ ଅଛି ନା, ସେ ଆଜି ବସିଛି କାଲି କୁଆଡ଼େ ଆଉ କୁଆଡ଼େ ଯାଇଥିବ। ତମେ ଯଦି ଗଲାବେଳକୁ ସିଏ ନଥିବ ସେଥିରେ କ'ଣ ମୋ ଦୋଷ? ନା ନା ମୋ ଦୋଷ ନୁହେଁ ନା। ଆଚ୍ଛା ତମେ କିଏ? ମୁଁ କିଏ ମତେ ଜାଣିନ, ଯେତେବେଳେ ଜାଣିଯିବ ନା ଆହୁରି ଗଭୀର ଭିତରେ ପଶିଯିବ। ମୁଁ ହେଲି ବାବୁଲା ଜେନା, ସରକାରୀ ଦଳୀୟ ଟୋକା, ଓଡ଼ିଶାର ୱାନ୍ ପିସ୍, ଏକଦମ ଖାସମ ଖାସ ବାବୁଲା ଜେନା। ଗେହ୍ଲାରେ ମଧ୍ୟ ଡାକନ୍ତି ବାବୁଲା। ଆଚ୍ଛା ତମେ ଯେତେବେଳେ ସରକାରୀ ଦଳୀୟ ଟୋକା, ତମେ ନିଶ୍ଚୟ ଗୋଡ଼ି ବାଲି ପକେଇକି ରାସ୍ତାଘାଟ ସବୁ ଭଲସେ ମାନେ କ୍ଲିୟର କରିକି ଭଲସେ କରୁଥିବ ରାସ୍ତାଘାଟ ତିଆରି? ଆମେ ତ ସବୁବେଳେ ସମସ୍ତଙ୍କ ସେବାରେ ଅଛୁ, ସେଇ ବାଟ ବି ତ ଆମେ କରୁ ନା। ତାହେଲେ କୋଉ ବାଟ? ଆମେ ଆଇନର ବାଟ ତିଆରି କରୁ। ହଁ ହଁ ବୁଝିଗଲି, ଆଗରୁ ଯାହା ସବୁ ସନ୍ଦେହ ହଉଥିଲା ଏବେ ପୁରା ପ୍ରମାଣ ମିଳିଗଲା। କଣ ମିଳିଗଲା? ହାତ ଛାଡ଼, ହାତ ଛାଡ଼। ପ୍ରମାଣ ମିଳିଗଲା ମାନେ ଏ ଯୋଉ ଆଇନ ଯୋଉ ସବୁ ଅଲଗା ଅଲଗା ରାସ୍ତାରେ ଯାଉଛି ସେସବୁ ରାସ୍ତା ତିଆରି କରୁଛ ତମେ? ହଁ ନା ପାଗଳି, ଭଲ କଥା ଗୁଡ଼ା କହୁଛି। ହ୍ୟାଲୋ, ଆଇନ ତ ତା ବାଟରେ ଯାଏ, ଆମେ ଆମ ବାଟରେ ଯାଉ। ବୁଝିପାରିଲୁ? ତମ ଶାସକ ଦଳର ଯେତିକି ସବୁ ନେତା ଅଛନ୍ତି ହେ ଟୋଟାଲ ଉପରେ ସମସ୍ତେ ପୁରା ସୁଆଙ୍କ ଭଳିଆ ଗୋଟା ଡାଇଲଗ ବସି ହଉଛ। ଗୋଟା ଲୋ ପାଗଳି, ଆଇନ ତା ବାଟରେ ଯାଉଛି, ତମର କିଛି କାର୍ତ୍ତି ନାହିଁ, ମାନେ ଆଇନ ତା କାମ କରୁଛି ଆଉ ତା ବାଟେ ଯାଉଛି। ହ୍ୟାଲୋ ପାଗଳି, ଏଇଟା ହଉଛି ଆମ ଜମନା। ମୁଁ ହେଲି ବାବୁଲା ଜେନା, ଓଡ଼ିଶାର ଏକଦମ ଖାସମ ଖାସ ଠୋକା ବାବୁଲା। ହଁ ପରା, ତମ ପାଇଁ ଆଇନ ର ବାଟ ପୁରା ଖୋଲା। ଦେଖ ବିଜୁଳି, ତମେ ଏମିତି କହିଲେ କେମିତି ହବ? ଆଇନର ବାଟ କ'ଣ ଖୋଲା? କ'ଣ ଖୋଲା ବୁଝିପାରୁନି। ଆକ୍ଚୁଆଲି ଦେଖନ୍ତୁ ଭାଇନା, ମୁଁ ଟିକେ ବ୍ୟସ୍ତରେ ଅଛି ଆଜି। ପକେଇଦେଲ, ପୁଣି ଆଉଥରେ ପକେଇଦେଲ ଗାରଟା। ମାନେ ଦେଖ, ମୁଁ ତମକୁ ନାନି ବୋଲି ଡାକୁଛି କି ନା, ଭଉଣୀ ବୋଲି ଡାକୁଛି କି ନୋ, ମୁଁ ତମକୁ କ'ଣ ବୋଲି ଡାକୁଛି? ମୋତେ କ'ଣ ବୋଲି ଲାଗୁଛ? ବିଜୁଳି। ୟେସ୍ ୟେସ୍ ୟେସ୍। ହଁ ତ ତମେ ମୋତେ ବାବୁଲା ବୋଲି ଡାକ ନା। ଓ ହାଇ ବାବୁଲା। ବିଶ୍ୱାସ କର ମ୍ୟାଚ୍ କଲାନି। ତୁ ଥିବୁ ମାମର ଦିନବେଳେ ଜହ୍ନ ଦେଖାନୁ ସୂର୍ଯ୍ୟ ଦେଖାଉଛୁ, ଆଡଜଷ୍ଟ କରିଦିଅ। ମୁଁ ଆଡଜଷ୍ଟ କରିନେଲି। ଆକ୍ଚୁଆଲି କଥା କ'ଣ କି, ତମେ ଟିକେ ଭିତରକୁ ନେଇଯାଇଛ, ଆଉ ଭିତରକୁ ନିଅ। ଶୁଣ, ତମେ ମୁଁ ତା ଦିନରେ ଜହ୍ନ ଦେଖାଉନି, ମୁଁ ଫେରିଲେ ତୁମର ବାଏ। ମୁଁ ଫେରିଲେ ତୁମର। ଶୁଣ ଶୁଣ ଶୁଣ, ସତରେ ବିଜୁଳି ତମେ ଫେରିବ? ବିଶ୍ୱାସ କର, ତମେ ମୋତେ ଅପେକ୍ଷା କରିଥିବ, ମୁଁ ଫେରିବି। କୋଉ ସାମ୍ପୁ ଲଗଉଛ, ଏତେ ବାସ୍ନା ହଉଛି। ସତ କହୁଛି ବିଜୁଳି, ବିଶ୍ୱାସ କର, ବାବୁଲାର ଛାତିଟା ପୁରା ଚୁରମାର ହେଇଗଲା। ପ୍ରଥମ ଥର ପାଇଁ ବାବୁଲାର ଆଖି ଆଜି କୋଉଠି ରହିଗଲା। ଯାହା କୁହ, ତମର
ଅନ୍ଦାଜ ଗୋଟେ ଅଲଗା ପ୍ରକାର। ନିଶ୍ଚୟ ଆଜି କିଛି ଗୋଟେ ଘଟିବ। ଆଇନ ଯଦି କିଛି କଲା, ଆରେ ଆଇନ କ'ଣ କରିବ, ସରକାରୀ ଦଳୀୟ ଟୋକାଟି ଏକଦମ ଖାସମ ଖାସ ଟୋକା, ସିଏ କ'ଣ କରିବ, କିଛି କରିପାରିବନି। ଆରେ ସରକାର ଅଛି ମାନେ ଆମ ହାତରେ, ଆମେ ଆଇନକୁ ବି ଅଲଗା ପ୍ରକାର ବାଟ ଦେଖେଇଦେବୁ ପୁରା। ମାଉସୀ ମାଉସୀ, ସବୁ ତମ ଓରିଜିନାଲିଟି ପୁଅ, ଏମିତିଆ କଥାବାର୍ତ୍ତା କ'ଣ କରୁଛୁ? ମୋର ଆଉ ଇଏ ହନି ନୁହଁ, ଆଉ କ'ଣ ଡୁପି ଡୁପି ହନି ନା ଡୁପି ଡୁପି ନା ଦୁବାଇ, ଇଏ ନିଜର ସବୁ ନିଜର ନିଜ ଚେଚିଛି। ତୋର କ'ଣ ବିଶ୍ୱାସ ଘର ପାଉନି? ନାଇଁ ନାଇଁ, ଏ କଥା କ'ଣ କି, ଏ ବି ଯିବି ଏଇ ଚେହେରା ଏଇ ବୟସ, କାଇଁ ତୋର କିଛି କ'ଣ ସନ୍ଦେହ ହଉଛି ନା କ'ଣ? ଆଧାର କାର୍ଡ ଦେଖେଇବି ନା ଫଟୋ ଦେଖେଇବି କହୁନୁ? ଇଏ ଦେଖେଇବି ନହେଲେ ଫଟୋ କାଢିକି ତତେ। ନାଇଁ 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 ନାଇଁ, ମୋର ଇଏ ବିଶ୍ୱାସ ଅଛି, ଆଧାର କାର୍ଡ ଦେଖିବା ଦରକାର ନାହିଁ। ବାବୁଲାର ମନକୁ ପାଇଛି ମାନେ ତ ସିଏ ଯାହା ହେଲେ ବି ଆସିବ, ନହେଲେ ଖୋଜିକି ତ ବାହାର କରିବା କଥା କରିବି। ବିଧାୟକକୁ ଲୁଚିବାକୁ ସମୟକୁ ଦେଇ ନାହିଁ, ଇଏ କିଏ ଇଏ ପୁଅ ଇଏ ହାତା ମାନେ ଇଏ ତମେ କ'ଣ ସରକାରୀ ଦଳୀୟ ଟୋକା କି? ମାଉସୀ ତମେ କେମିତି ଜାଣିଲ ମୁଁ ସରକାରୀ ଦଳୀୟ ଟୋକା ବୋଲି? ଟୋକା ଛତରି ଘିଆ, ଇଏ ତୁ କ'ଣ ମୋ ସାଙ୍ଗରେ ଥଟା କରୁଛୁ? ଇଏ ମୁଁ ବୁଢ଼ି ହେଲିଣି, ମୁଁ ଏମିତି କଥା କହିବି ବୋଲି ତୁ କ'ଣ କଥା କହିବୁ? ତମେ କେମିତି ଜାଣିଲ କି ମୁଁ ସରକାରୀ ଦଳୀୟ ଟୋକା ବୋଲି? ମୋ ନାତୁଣୀ ପରା ଏଇନେ ଯାଇଥିଲା କହୁଥିଲା ମତେ। ନାତୁଣୀ କିଏ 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 ତମ ନାତୁଣୀ? ବିଜୁଳି ବିଜୁଳି ତମ ନାତୁଣୀ? ବିଜୁଳି ତମ ନାତୁଣୀ? ନାତୁଣୀ ତମେ ମୋ ବିଜୁଳିର ଆଇ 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 ଆଈ ମୁଁ କଣ କହୁଥିଲି କି, ଇଏ ବିଜୁଳି ଗଲା କୁଆଡେ? ସିଏ ପରା ସେ ଏକା ହାଟରେ ହଜି ହେଲା। କଣ ହେଲା? ନାଇଁ ନାଇଁ ନାଇଁ, ବିଜୁଳି ହଜି ପାରିବ ନାହିଁ। ମୋ ବିଜୁଳି ହଜିଗଲା? କେମିତି ହଜିଗଲା? ସେମିତି ହେଇପାରିବନି, ସିଏ ହଜି ପାରିବ ନାହିଁ। ସରକାରୀ ଦଳୀୟ ଟୋକା ମୁଁ ବିଜୁଳିକୁ ଅନେଇଛି ମାନେ ସିଏ ମୋ ପାଖରେ ଆସିକି ରହିବା ଦରକାର ଦରକାର ଦରକାର। ବାପା ତୁ ଆସ୍ତେ କହୁନୁ, ବୁଢି ଲୋକ ପଡିଯିବି ଆଖିକି ଦୁ ନାହିଁ, ତୁ ହତାଶିଆଙ୍କ ଭଳିଆ ହଉଛୁ। ରେ ପୁଅ, ଇଏ ତମ ନେତା ମନ୍ତ୍ରୀ ସବୁ ତକ ତ ପୁରା ସେଇଆ, ଆଉ ଇଏ ଆଇନ ତ ତମ ପାଇଁ ପୁରା ନେଖା ହେଇଛି ଆଉ। ହଁ ସେଇଥିପାଇଁ ଇଏ ପ୍ରକାଶ ମାଝିକି ଏଫଆଇଆର ଡାଇରୀ କରିପାରିଲ ନାହିଁ, ସେ କ'ଣ ତ ତାଙ୍କ ନାଁଟା ସୁବାସ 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 ପାଣିଗ୍ରାହୀକି ସାଙ୍ଗେ ସାଙ୍ଗେ ବାନ୍ଧି ପକାଇଲ, ବିନା ଗ୍ୟାରେଣ୍ଟରେ ତାଙ୍କୁ ବାନ୍ଧି ପକାଇଲ। ତମକୁ ଧରମ ସହିବ ନାହିଁ ରେ ଅଜାଡ଼ୁଆ ଦଳ। ଦେଖ ଆଇ, ତମେ ସେମିତି କଥାବାର୍ତ୍ତା କରନି, ଆଇନ ତା ବାଟରେ ଯିବ, ତମେ ସେଇଥିରେ କହିଲେ କ'ଣ ହବ ନା କ'ଣ? ମୋତେ ଆଉ ଲାଗୁନି ହିରେ ବାପା, ମୋତେ କ'ଣ ଆଉ ଲାଗୁଛି ଯେ ଓଡ଼ିଶାର ଆଇନ ଆଉ ବାଟରେ ଅଛି ବୋଲି? ଇଏ ନା ମୋତେ ଆଉ ଲାଗୁ ନାହିଁ ରେ ବାପା, ଓଡ଼ିଶାରେ ଏବେ ତ ଶାସକ ଦଳ ତିଆରି କରୁଛି ସେ ଆଇନ ବାଟ ଆଉ।
ତମ ଇଚ୍ଛା ତମେ ଯୋଉଠି ଗାଉଛ ଗାଅ ଆଉ। ହଁ ହଉ ଆଉ ତାହେଲେ ମୁଁ ମାଆଙ୍କାରୁ ଗାଉଛି। ଏଇରେ ପୁଅ ମାଆଙ୍କାରେ ଯୋଉ ଦି ଦିଟା ମାଇଲ ମନେ ପଡୁଛି? ମୋ ଆଖି କିଛି ନା ଦୁ ନାହିଁ, ତମର କଣ ଇଏ ମନେ ପଡୁ ନାହିଁ? ଦୁର୍ବୃତ୍ତ ହେଲା ମାରିଲେ ନା ଶାସକ ଦଳ ସେଥିରେ କଣ କଲା? 13 ମୁଦାଲତରେ ଥିଲା ସେ କଣ ତା ନା ତା ମନ୍ତ୍ରୀ ପ୍ରତାପ ଜେନା, ଇଏ ତାଙ୍କ ନାଁରେ ପୋଲିସ ଯୋଉ ଚାର୍ଜସିଟ କରିଥିଲା, ଏମିତିକି ହାଇକୋର୍ଟର ଯୋଉ ଅର୍ଡର ତାକୁ ତମର ଫାଙ୍କି ଦେବ। ବିଜୁଳି କେତେବେଳେ ଆସିବ? ଆରେ ତତେ ପରା କହିଲି ବିଜୁଳି ହଜିଗଲା ବୋଲି, ଏଇ ଥର ମତେ ପଚାରୁଛୁ କହିଲୁ ବିଜୁଳି ହଜିଯିବ? ଆଇ ତମେ ଛୋଟ କଥା ଗୁଡା କାଇଁ କହୁଛ କହିଲ? ହେ ବିଜୁଳି ଏଳ ଝିଅଟା ସିଏ ହଜିଯିବ? ଛୋଟ ଛୁଆ ହେଇଛି ନା କଣ? ଇରେ ଖଣ୍ଡଗିରି ଥାନାରେ ଯିଏ ପ୍ରକାଶ ମାଝି ନାଁରେ ଅଭିଯୋଗ କରିଥିଲା ସିଏ କଣ ଛୋଟିଆ ଛୁଆ ଥିଲା କି? ଥିଲାନି ନା? ସିଏ ପୁଣି ହଜି ଯାଇଛି ନା ନାଇଁ କହୁନୁ କହ। ହା ସିଏ କାହିଁକି ହଜିଥିବ ମ? ତାକୁ ପ୍ରକାଶ ମାଝିର ଲୋକମାନେ କୁଆଡେ ଗୋଟେ ଗାୟବ କରିଦେଇଥିବେ ନା ଆଉ। ହତରେ ଶୁଣ ଆଇ, ତମ ନାତୁଣୀକୁ ଯେମିତି ହେଲେ ମୁଁ ବାହାର କରିବି। ଇଏ ହେଲା ସରକାରୀ ଦଳୀୟ ଟୋକା, ଓଡିଶାରେ ଏକଦମ ଖାସମ ଖାସ ଟୋକା, ବାବୁଲା ଜେନା ବାବୁଲା, ବୁଝିଲେ? ହେଲା ଦେଖ ଭାଇ, ବିଜୁଳି ହଉଛି କେବଳ ମୋର ମୋର ମୋର। ଇରେ ନାତିଆ ଟୋକା, ଇରେ ବିଜୁଳି ତ ମୋ ନାତୁଣୀ, ଇରେ ସେ ତୋର ହେଲା ଯେତେବେଳେ। ଇରେ ଦେଖ ଏଇରି ମାନେ ତ ନିହାତି ଆଗକୁ ହବ, ଆଉ ଏଇଟା ଗ୍ୟାରେଣ୍ଟେଡ୍ ସିଏ ମୋର ହବା କଥା ହବ। ତମେ ତ ଯାହା ହେଲେ ବାହାଘର କରିବ ନା? ହଁ ଇଏ ମନେ ମନେ ଭାବିବାରେ କଣ ପଇସା ପଡୁଛି ନା କଣ ଯେ? ଏ ବୁଢ଼ୀ ବହୁତ କଥାବାର୍ତ୍ତା କରୁଛୁ ହେଲା, କହିଦେଲି ବିଜୁଳି ମୋର ହେଲା, ବିଜୁଳିକୁ ଯଦି କିଏ ବାହା ହବ ସିଏ ହଉଛି ମୁଁ। ଆରେ ପୁଅ ସେ ମମିତା ମେୟରକୁ ଚିହ୍ନିଛୁ ଟି? କେଳଙ୍କାରୀ ପରା ଇଏ ଓଡିଶା ସାରା ଜାଣିଛନ୍ତି, ହେଲେ ଆଇନ ଜାଣିପାରିଲା ଜାଣିପାରିଥାନ୍ତା ଯଦିଓ ଆଇନ ତା ବାଟରେ ଯାଇଥାନ୍ତା। ଆଚ୍ଛା ତାହେଲେ ତମେ କଣ କହିବାକୁ ଚାହୁଁଛ ଆଇ? ଇଏ ଜାଣିଶୁଣି ପରା ଆଇନକୁ ବାଟ ଗଣା କରାଯାଇଛି। ଛାଡ଼ ମ ତାଙ୍କ କଥା ଗୁଡା କାହିଁ ବେକାର ମତେ କହୁଛ କହିଲ, ମତେ କୁହ ମୋ ବିଜୁଳି ଗଲା କୁଆଡେ? ବିଜୁଳି କିନ୍ତୁ ବାଟ ଗଣା ହେଇନି ରେ ପୁଅ। ତାହେଲେ ବିଜୁଳି ଆସୁନି କାହିଁକି? ଇରେ ମୁଁ ପରା ଆଇଛି, ଆଉ ବିଜୁଳି କୁଆଡୁ ଆସିବ କି ରେ? ମାନେ ଅପହରଣ ହତ୍ୟା ମାମଲା ସେ ମନ୍ତ୍ରୀ ଅରୁଣ ସାହୁ। ଅରୁଣ ସାହୁ କଣ କଲେ? ସେ ଟୋକା ବା ଭିତରକୁ ଗଲା। କୋଉ ଟୋକା କି ରେ? ଯୋଉ ଟୋକା କେସ୍ କରିଥିଲା। ଆଚ୍ଛା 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 ଆଚ୍ଛା, ଇଏ ଦେବଗଡ଼ ପୋଲିସ ସେ ସୁବାସ ପାଣିଗ୍ରାହୀକୁ ତାହେଲେ କାହିଁ ବାନ୍ଧିଲେ? ବିଡିଓକୁ ମାଡ଼ ମାଇଲେ ବୋଲି ସେଇଥିପାଇଁ କା ନା ଆଉ। ଆରେ କିଏ କହିଲା? ଇଏ କହିବ କ'ଣ ବା, ଇଏ ବିଡିଓ ଖୋଦ ନେଖିକି କହିଲେ, ଏଫଆଇଆର ଦେଇଥିଲେ ଥାନାରେ ହେଲା। ଆଚ୍ଛା ମତେ ଗୋଟେ କଥା କହ ପୁଅ, କଣ ଏ କୁଳମଣି ବରାଳର ପୁଅ କଣ ଖୋଦ ନୁହ ନା? ଇଏ ମମିତା ମେୟର ପରିବାର ଖୋଦ ନୁହ ନା? ଇଏ ପରୀର ବାପା ମା ବି ଖୋଦ ନୁହ? ହଇରେ ପୁଅ, ଇରେ ସବୁ ତ ଖୋଦ, ତାହେଲେ ତମ ଆଇନ ପରା ବାଟ ଗଣା କରିକି ସବୁ ଯାଉଛି? ଦେଖ ଆଇ ସେ କଥା ଛାଡ଼, ଇଏ ଆଇନ ତ ତା ବାଟରେ କାମ କରୁଛି ନା ନାଇଁ? କରୁଛି।
आई तो जानी बारु नहीं ये तळ गला नले सरोज मेहरे प्रशांत जग देबे ए शासक दल नेता हे कि से माने पुणी बंधाई कि गले ना नहीं ये सेतो कभी जदि कहो घर भीतर आई तांता कि कैमरा उठाई न थांता ये तमे जोगणिकिया दल वाला सेतो कभी भांकी देई थांता ए छबी सबु खाली देखै देई थांता नले कि आईनी ये जोगणिकिया दल तमरा आईनी को तम वाटा रे नै थांता ए भिकरे तम शासन को ये छेपो पकैया कोइ चाउ आ आ तो चुप एकदम चुप ए आउरी कहि दि भाई ऐसे सीएफए सौम्य रंजन हत्या मामला रे विक्रम आरु आरुफ ए स्मिता रानी हत्या मामला रे ए तुम पावरफुल रो विधायक कमलवंत राय आउ कौन था ना था माधवी लता हत्या मामला रे योजना बोर्ड उपाध्यक्ष कौन था ना था मने पहला संजय दास बरमा से जो जौन केलंकारी विवाद रे से धरी विधायक प्रकाश माझी केते लोकों को ना जोगणी क्या मु रखी की बाबू तुम आखी की भल से दू नहीं बोली मुगे जानी नहीं रे खाई रलो रे तमे खाई रलो ए बुढे नहीं तते कोन तो साई पड़ी सबु को सेमे दे आ गो ए चुप धर गिरतन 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 ए बुढी सुनो आमे 22 वर्ष हलाणी शासन गादी रे अछु हला ए आमे शासन करूथवा टाइम रे आमे जेती कथा जानी नथिलु सुनी नथिलु तू ताटु अधिक आइडिया सिके कहि छाइलुनी हे देखे जहां तो सोदिलु सोदिलु सुनीली जहां कहिलु सेटा भी सुनीली आ धी की भी कहिलु सेटा भी ग्रहण करली आ थू भी कहिलु कहिली तळ को कलु मो ऊपर को करिनु सेटा भी मु नेली किंतु जदी मो बिजुली न फेरिला ताहाले जा ए बाबूला कोण करिवो ए रे टोका ए बिजुली बिजुली काय आउछ रे बिजुली बिजुली काय आउछ रे ए बिजुली माडा संभाली बुटी माने ये पुआ खरा दिन ये ओदिनिया वर्षा झड़ी आउची ये केतारे बिजुली चचरी मारिबो अनैलु तुबरा ठिया ठिया रे काठ होई कि जीवु तो तिनी बांजीरु जणा हेलाणी हो इरे बाबा तो संगा गपे कि मोर किछ लाभ नाही इरे मो बिजुली को देखे मुसे एकांबर कुवाडे हाथ रे गौडी लुची गला ना कोन हजी गला मु देखे ये आइनु को आउ बाट वणा करनी रे जोगणी किया दळ ये भेळो ताऊ ताऊ सुधरी जा रे जोगणी किया दळ ये मो बाट रे मु जाउती रे जोगणी किया दळ ये तमे सब एडी मरु था रे जोगणी किया दळ ये बुढ़ी जा कहिला से कथाटा कोन सत ना मो मन को पाउनी এটা কেবে ভি সম্ভব নহে সম্ভব নহে বিজুলি মো চালিলি মোর ঢো হেই হেই ও মোর ঢো হেই হেই ও